ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ପ୍ରାଣୀର ଜଳଚର, ଉଭୟଚର ଓ ପତଙ୍ଗ ବିଷୟରେ ଆଲୋଚନା କରିବା। ଜଳଚର ପ୍ରାଣୀ: ଏହି ପ୍ରାଣୀମାନେ ସର୍ବଦା ପାଣିରେ ବାସ କରନ୍ତି। ଏଠାରେ ପାଣି ଅର୍ଥାତ୍ ଜଳ। ଜଳଚର ପ୍ରାଣୀ କହିଲେ ଯେଉଁ ପ୍ରାଣୀମାନେ ସର୍ବଦା ପାଣିରେ ବା ଜଳରେ ବାସ କରନ୍ତି, ସେମାନଙ୍କୁ ଜଳଚର ପ୍ରାଣୀ ବୋଲି କୁହାଯାଏ। ପାଣିରୁ ବାହାର କରିଦେଲେ ଏମାନେ ମରିଯାଆନ୍ତି। ଏମାନେ ପାଣିରେ ପହଁରି ଯିବା ଆସିବା କରନ୍ତି। ମାଛ ଏକ ଜଳଚର ପ୍ରାଣୀ ଅଟେ। ମାଛର ଗୋଡ଼ ବଦଳରେ ଡେଣା ଥାଏ। ଅଧିକାଂଶ ମାଛ ଦେହରେ କାତି ଥାଏ, ଆମେ ଦେଖିଛେ। ତିମି ଓ ଡଲଫିନ୍ ସ୍ତନ୍ୟପାୟୀ ପ୍ରାଣୀ ହେଲେ ମଧ୍ୟ ଜଳରେ ରହନ୍ତି। ଉଦାହରଣ: ତାରକା ମାଛ, ଅକ୍ଟୋପସ୍, ରୋହି ମାଛ, ଡଲଫିନ୍ ଓ ତିମି। ସବୁ ପ୍ରକାର ମାଛ ଗୁଡ଼ିକ ଜଳଚର ପ୍ରାଣୀ ଅଟନ୍ତି। ଉଭୟଚର ପ୍ରାଣୀ: ଏହି ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରିପାରନ୍ତି। ଅର୍ଥାତ୍ ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରିପାରନ୍ତି, ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଏମାନଙ୍କ ଚର୍ମ ପତଳା ଏବଂ ତାହା ସାଧାରଣତଃ ଓଦାଳିଆ ଓ ଲାଳୁଆ। ଏମାନଙ୍କର ଦୁଇ ଯୋଡ଼ା ଗୋଡ଼ ଥାଏ, ଅର୍ଥାତ୍ ଚାରୋଟି ଗୋଡ଼ ଥାଏ। ଅଧିକାଂଶ ଉଭୟଚର ନିଜର ପରଦାଯୁକ୍ତ ପାଦ ଦ୍ୱାରା ପାଣିରେ ଭଲ ଭାବରେ ପହଁରି ପାରନ୍ତି। ଉଦାହରଣ: ନିଉଟ, ସାଲାମାଣ୍ଡର ଓ ବେଙ୍ଗ ଇତ୍ୟାଦି। ପତଙ୍ଗ: ପତଙ୍ଗମାନଙ୍କର ଛଅଟି ଲେଖାଏଁ ଗୋଡ଼ ଥାଏ। ଏମାନଙ୍କର ଶରୀର ମୁଣ୍ଡ, ଛାତି ଓ ପେଟ ଏହିପରି ତିନି ଭାଗରେ ବିଭକ୍ତ। ଅର୍ଥାତ୍ ଯେଉଁ ପ୍ରାଣୀମାନଙ୍କର ଛଅଟି ଲେଖାଏଁ ଗୋଡ଼ ଓ ସେମାନଙ୍କର ଶରୀର ମୁଣ୍ଡ, ଛାତି, ପେଟ ଏହିପରି ତିନି ଭାଗରେ ବିଭକ୍ତ, ସେମାନଙ୍କୁ ପତଙ୍ଗ କୁହାଯାଏ। କେତେକ ପତଙ୍ଗଙ୍କର ଉଡ଼ିବା ପାଇଁ ଡେଣା ଥାଏ। ଡେଣା ନଥିବା ପତଙ୍ଗମାନେ ଭୂମି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ସେଗୁଡ଼ିକ ହେଲେ ମାଛି, ମହୁମାଛି, ପ୍ରଜାପତି, ଉକୁଣି, ଛାରପୋକ, ଅସରପା, ମଶା, ପିମ୍ପୁଡ଼ି ଓ ଗୋବର ପୋକ ଇତ୍ୟାଦି। ଧନ୍ୟବାଦ।